ଖରାପ ନାଇଁ କିଛି ଗୋଡ଼ା ଚଲେଇବୁ। ଗଛ ଉପରକୁ ଚଢ଼ି ମହୁଲ ଫୁଲ ତୋଳିବା ହେଲା କାଳ। ଭାରସାମ୍ୟ ହରାଇ ତଳେ ପଡ଼ିଗଲେ ଯୁବକ, ଫଳରେ ଡାଳଟି ପିଠି ପଟେ ପଶିଯାଇଥିଲା। ଆଉ ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଞ୍ଚଳର ବୈତାଖଡ଼ି ଗାଁରେ। ରିପୋର୍ଟ ହିସାବରେ ଗତକାଲି ସନ୍ଧ୍ୟାରେ ସୁବାସ ମାରାଣ୍ଡି ତାଙ୍କ ସାଙ୍ଗ କୁଅର ସୋରେନ ଗାଁ ପାଖ ଏକ ମହୁଲ ଗଛ ଉପରକୁ ଚଢ଼ିଥିଲେ। ଯେଉଁ ଡାଳରେ ସେମାନେ ଠିଆ ହୋଇଥିଲେ ସେ ଡାଳଟି ହଠାତ୍ ଭାଙ୍ଗି ଯାଇଥିଲା, ଫଳରେ ଦୁଇଜଣ ସାଙ୍ଗ ତଳେ ପଡ଼ି ଯାଇଥିଲେ। କୁଅର ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ସୁବାସ ମାରାଣ୍ଡିଙ୍କର ପିଠିପଟେ ପଶି ଯାଇଥିଲା ଏକ ଡାଳଟି। ତେବେ ସୁବାସଙ୍କର ବୟସ 26 ବର୍ଷ ହେବ ବୋଲି ଜଣାପଡ଼ିଛି। ପରେ ଗାଁ ଲୋକଙ୍କ ସହାୟତାରେ କପ୍ତିପଦା ଉପଖଣ୍ଡ ମେଡିକାଲକୁ ନେବା ପରେ ସ୍ୱାସ୍ଥ୍ୟ ଗୁରୁତର ହେବାରୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଥିରେ ବି ତାଙ୍କ ସ୍ୱାସ୍ଥ୍ୟରେ କିଛି ଉନ୍ନତି ନ ଆସିବାରୁ ତୁରନ୍ତ ତାଙ୍କୁ ଏସ୍ସିବିକୁ ସ୍ଥାନାନ୍ତରିତ କରିଥିଲେ ଡାକ୍ତର। ଫଳରେ କାଲି ରାତି 9ଟାରେ ଏସ୍ସିବିର କାର୍ଡିଓ ଥୋରାସିସ୍ ସର୍ଜରୀ ବିଭାଗରେ ଅତି ସଫଳତାର ସହିତ ତାଙ୍କର ଅସ୍ତ୍ରୋପଚାର କରାଯାଇଛି ଏବଂ ରୋଗୀ ଜଣକ ଏବେ ସୁସ୍ଥ ଅଛନ୍ତି ବୋଲି କହିଛନ୍ତି ଏସ୍ସିବିର କାର୍ଡିଓ ଥୋରାସିସ୍ ସର୍ଜରୀ ପ୍ରଫେସର ଡକ୍ଟର ମନୋଜ କୁମାର ପଟ୍ଟନାୟକ। ଅନ୍ୟପଟେ ଏସ୍ସିବିର ଏହି ବିରଳ ଅସ୍ତ୍ରୋପଚାରଟି ସଫଳ ହୋଇଛି ଏବଂ ବହୁତ ଖୁସି ଲାଗୁଛି ବୋଲି କହିଛନ୍ତି ଏସ୍ସିବିର କୁଳସଚିବ ଅବିନାଶ ରାଉତ। କାଲି ଆମ ପାଖରେ ପହଞ୍ଚିଲା ପରେ ଆମର ଗୋଟେ ଟିମ୍ ଅଫ୍ ଡକ୍ଟର୍ସ ଏଡେଡ୍ ବାଏ ସିଟିବିଏସ୍ ଏଚ୍ଓଡି ମନୋଜ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ତାଙ୍କର କାଲି ଏମର୍ଜେନ୍ସି ଓଟି କରାହେଇଥିଲା। ଓଟି ଆରାଉଣ୍ଡ 4-5 ଘଣ୍ଟା ସମୟ ଲାଗିଥିଲା, ରାତି 9ଟାରୁ ଆରମ୍ଭ ହୋଇ 2ଟା ବେଳେ ତାର ଓଟି ସରିଥିଲା। ବର୍ତ୍ତମାନ ପେସେଣ୍ଟ ସେଫ୍ ଅଛି, ସର୍ଜରୀ ଆରମ୍ଭ ହଉ ହଉ ପ୍ରାୟ ରାତି 9ଟା ହେଲା। 9ଟାରୁ 3.5-4 ଘଣ୍ଟାର ଅପରେସନ୍ ହେଲା ଏବଂ ଯାହା ହଉ ଭଗବାନଙ୍କ ଦୟାରୁ ଏବଂ ଅନ୍ୟମାନଙ୍କ ଆଶୀର୍ବାଦରୁ ସିଏ ଯାହା ଯାହା ବି ତାର ଇଞ୍ଜୁରୀ ହେଇଥିଲା ଆମେ ତାକୁ ଅନ୍ ଦି ସ୍ପଟ୍ ଆମେ ଚ୍ୟାଲେଞ୍ଜଟାକୁ ଆମେ ଗୋଟେ ଆମର ଯେଉଁ ଟିମ୍ ସେମାନେ ଗୋଟେ କହିଲେ ଯେ ନାଇଁ ଏଇଟାକୁ ଗୋଟେ ଅପରଚ୍ୟୁନିଟି ହିସାବରେ ଆମେ ତାକୁ ନେବା ଏବଂ ଆମେ ସମସ୍ତେ ମିଶିକିରି ଏଇଟା କେବଳ କାର୍ଡ଼ିଓଥୋରାସିକ୍ ଡିପାର୍ଟମେଣ୍ଟ କି ମୋର ଶ୍ରେୟ ନୁହେଁ, ଏଇଟା ସମସ୍ତଙ୍କର ଗୋଟେ ମିଳିତ ଉଦ୍ୟମ ସେ ଯେଉଁ ହେଲା। ଅନ୍ୟପଟେ ସଫଳ ଅସ୍ତ୍ରୋପଚାର ପରେ ଆମେ ଯାଇ ଆମ ଭଣଜାକୁ ଦେଖିଥିଲୁ। ଯାହା ହେଉ, ଡାକ୍ତରଙ୍କ ଯୋଗୁଁ ଆଜି ଆମ ଭଣଜା ପୁନର୍ଜନ୍ମ ପାଇଛି ଏବଂ ଆମେ ଏସ୍ସିବିର ସମସ୍ତ କର୍ମକର୍ତ୍ତା ଏବଂ ଡାକ୍ତରମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛୁ, କାରଣ ସେମାନଙ୍କ ପାଇଁ ଆମ ପିଲା ଆଜି ସୁସ୍ଥ ରହିଛି ବୋଲି କହିଛନ୍ତି ରୋଗୀଙ୍କର ମାମୁଁ ସାଗ୍ରାନ୍ ଟୁଡୁ। ତାର 9:30 ବେଳେ ଅପରେସନ୍ ହୋଇଯାଇଛି, ବର୍ତ୍ତମାନ ସୁଦ୍ଧା ଡକ୍ଟର କହୁଛନ୍ତି ଭଲ ଅଛି। ଆକ୍ଚୁଆଲି ମୁଁ ଯାଇନି, ସାନ ଭାଇ ଯାଇଥିଲା, ସେ କହୁଛନ୍ତି ଯେ ଭଲ ଅଛନ୍ତି ବୋଲି। ସେପଟେ ଏସ୍ସିବିର ଏହି ବିରଳ ଅସ୍ତ୍ରୋପଚାର ଏବେ କଟକରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।